ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ମୋ କାକୁଡ଼ି ବିଲ ଆପଣମାନେ ତ ଦେଖେଇଥିଲି। ଆଉ ବର୍ତ୍ତମାନ ଗଛ ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି, ମାନେ ଫଳ ଫୁଲ ଧରିବା ଷ୍ଟାର୍ଟ ହେଲାଣି। ଆଜି ମୋର କାମ ହେଉଛି କ'ଣ ନା ଆକୁ ହୁଡ଼ା ଦେବି, ତାପରେ ଭାଡ଼ି କରିବି, ରଞ୍ଜା ପଦ୍ଧତି କରିବି। ହୁଡ଼ା କେମିତି ଦିଆଯାଏ ନା ଏଠି ଦେଖନ୍ତୁ, ଏଠି ମୁଁ ଦେଇଛି, 2 ଲାଇନ୍ ଦେଇଛି ଏଇଠି। ଏଇଟା ଏଇଠି ଏ ଗଛ ମୂଳକୁ ସବୁ ମାଟି ଦିଆହେଇକି ହୁଡ଼ା ଟାଇପ୍ର ହେଇଛି। ରଞ୍ଜ ପଦ୍ଧତି ଆପଣ କରିବି। କାକୁଡ଼ି ବି ମୋର କଷି ଆସିଲାଣି, ଆପଣମାନେ ଦେଖାଉଛି ଏଇଠି। ଇଏ ହେଉଛି ମୋର କାକୁଡ଼ି ସେଠି କଷି, ଦେଖିପାରୁଥିବେ ମୋର ସେଠି କାକୁଡ଼ି କଷି ଆସିଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେଉଁ କେଉଁ ସବୁ ହୁଡ଼ା ଦିଆଯିବ। ଏରା ମୋର ସବୁ ହୁଡ଼ା ଦିଆଯିବ ବର୍ତ୍ତମାନ। ଏଇଠି ଏସବୁ କାକୁଡ଼ି ମୋର ସବୁ ହୁଡ଼ା ଦିଆଯିବ ଆଜି। ଆଉ ଆପଣଙ୍କୁ ମୁଁ ତ ଏକୁଟିଆ ଭିଡ଼ିଓ କରିପାରୁନି, କାରଣ ଜଣେ ଥିଲେ ଧରିବ, ତାପରେ ମୁଁ ଭିଡ଼ିଓ କରନ୍ତି। ଏବେ କେହି ତ ନାହାନ୍ତି। ମୁଁ ଆପଣଙ୍କୁ ଖାଲି ଜଷ୍ଟ ଦେଖାଇ ଦେଉଛି। କାମ କରିସାରିଲା ପରେ ପୁଣି ଆପଣଙ୍କୁ ଆଉ ଥରେ ଦେଖେଇବି। ଏଟା ସବୁ ହୁଡ଼ା ଦେବି, ଆକୁ ଆଜି ରଞ୍ଜା ପଦ୍ଧତି କରିବି। ଭିଡ଼ିଓ କରୁଥିବା ସମୟରେ ମୋର ଭାଇ ଆସିଯାଇଛି, ମୋ ସାନ ଭାଇ ଆସିଯାଇଛି। ବର୍ତ୍ତମାନ ତାର ମୋର ଏ ବିଲଟାକୁ କମ୍ପ୍ଲିଟ୍ କରିବୁ ଆଜି। ଆଜିର ମୁଖ୍ୟ କାମ ହେଉଛି ଆମେ ଆଜି ପ୍ରଥମେ ହୁଡ଼ା ଦେବୁ, ତାପରେ ରଞ୍ଜା କରିବି। ବାଉଁଶ ଯିବି ହାଣିବାକୁ। ପ୍ରଥମେ ଆଗ ହୁଡ଼ା ଦେଇ ସାରେ। ଏ ହେଲା ମୋ ଭାଇ, ଆଉ ସେ ବର୍ତ୍ତମାନ ଏଇଠି ହୁଡ଼ା ଦେଉଛି, ଷ୍ଟାର୍ଟ କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ମୋ ଭାଇ ଚାଲିଛି, ହୁଡ଼ା ଦେବା ଚାଲିଛି। ଆଉ ଦୁଇ ସାଇଡ଼୍ରେ ଟିକେ ଟିକେ ମାଟି ଦିଆଯାଏ କାକୁଡ଼ି ଗଛ ମୂଳରେ, ସେଟା କୁହାଯାଏ ହୁଡ଼ା ଦିଆଯାଏ ବୋଲି। କାରଣ ମାଟି ଦେଲେ ଗଛ ମୂଳଟା ଟିକେ ଷ୍ଟ୍ରଙ୍ଗ ରୁହେ, ଆଉ ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ହିଁ ଫଳଟା ବେଶୀ ଆସେ ନା, ସେଥିପାଇଁକା ହୁଡ଼ା ଦିଆଯାଏ। ପ୍ରାୟ ସବୁ ଯେକୌଣସି ବି ଆପଣ ଚାଷ କରନ୍ତୁ, ଯେକୌଣସି ଫସଲ କରନ୍ତୁ, ତା ଦେହରେ ସବୁ ହୁଡ଼ା ଦିଆଯାଏ। ବାଇଗଣ ହେଉ କି କଲରା ହେଉ କି ଜହ୍ନି ହେଉ କି ପୋଟଳ ହେଉ, ଯେକୌଣସି କି ଝୁଡ଼ଙ୍ଗ ହେଉ କି କୋବି ହେଉ, ଯେକୌଣସି ଫସଲ A to Z ଫସଲରେ ହୁଡ଼ା ଦିଆଯାଏ। ପ୍ରଥମେ ହୁଡ଼ା ଦେଲେ ଆପଣଙ୍କୁ ସୁବିଧା କ'ଣ ହେବ ନା ମୂଳଟା ଷ୍ଟ୍ରଙ୍ଗ ହେଇଯିବ, ପାଣି ବି ମଡ଼ିବା ପାଇଁକା ବି ସୁବିଧା ଥାଏ। ଆପଣମାନେ ତ ଦେଖୁଥିବେ, ଏଠି ଦେଖନ୍ତୁ ମୋର କଷି କେମିତି ଆସିଯାଇଛି ଗଛ। ବର୍ତ୍ତମାନ 12ରୁ 13 ପତ୍ର ଭିତରେ ମୋର କଷି ଆସିଲାଣି। ମୋ ଭାଇ ତାକୁ ହାତରେ ଦେଖାଉଛି। ଏଇଠି କାକୁଡ଼ି କଷି ହେଇଯାଇଛି। ଆଉ କାହାର ଯଦି ଦରକାର କୁହନ୍ତୁ, ଦେଇଦେବି ଫ୍ରିରେ। ଆଉ ଆମେ ଆଜି ଖରା ପ୍ରବଳ ହେଉଛି, ତଥାପି ଆମେ ଖରାରେ କାମ କରୁଛୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଚାଷୀ ଭାଇମାନଙ୍କୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ବହୁତ ଖରା ହେଉଛି, ତଥାପି ଆମେ ଖରାରେ ବି କାମ ଚାଲିଛି ଆମର। ଇଏ ମିନିମମ୍ ଆମକୁ ଲାଗିଯିବ ଆଜି 4 ଘଣ୍ଟା ଖଣ୍ଡେ ଲାଗିଯିବ ଏ କାମ କମ୍ପ୍ଲିଟ୍ ହେବାକୁ। ଆ ପରେ ଏ କାମଟା, କାକୁଡ଼ି କାମଟା କମ୍ପ୍ଲିଟ୍ କରିସାରିଲା ପରେ, ତାପରେ ଦେଖନ୍ତୁ ଏଠି ମୁଁ ମୋ ଜହ୍ନି କାମଟା ବି ପେଣ୍ଡିଂ ଅଛି। ଏଗୁଡ଼ା ବି ମୁଁ କାମ କମ୍ପ୍ଲିଟ୍ କରିବି। ଘାସ ମାଡ଼ିଗଲାଣି, ଆକୁ ବି ମୁଁ କମ୍ପ୍ଲିଟ୍ କରିବି। ଆଉ ଆମେ ଦୁଇ ଭାଇ ଆଜି ପୁରା ସାରିଦେବୁ। ଆଉ ସକାଳୁ କ'ଣ କରାଯାଇଛି ନା ପଖାଳକୁ ଆଉ ଟିକେ ଏଇ କାକୁଡ଼ି ସାଲଡ଼ ଖାଇକି ଆସିଥିଲି। ଆଉ ଆଜି ସଣ୍ଡେ ଯେହେତୁ ମୁଁ ଚିକେନ୍ ନେଇ ଆସିଛି, ଘରେ ଦେଇକି ଆସିଛି। ଆଉ ଗଲେ ଖାଇବି, ପୁଣି ଆସିବି। ମୋର ଟାର୍ଗେଟ୍ ଅଛି କାମଟା କମ୍ପ୍ଲିଟ୍ ଆଜି କରିବି, ଯେମିତି ବି ଯାହା ହଉ ଆଜି କମ୍ପ୍ଲିଟ୍ କରିବି, ଯେତେ ଖରା ହେଲେ ବି। କାରଣ ବର୍ଷା ଆସିଯାଉଛି, ଆଉ ବର୍ଷା ହେଇଗଲେ ୱାନ୍ସ ଏ କାମ ଆଉ କିଛି କରିହେବନି। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ ମଝିରେ ମଝିରେ ଏମିତି ଭିଡ଼ିଓ କରି ଦେଖାଉଥିବି, କାହିଁକିନା ସେ ଭାଇ ଜଣେ କାମଟା କେଉଁ ଯାଏ ଗଲା, କେତେ ଦୂର ଗଲା, ସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ମୁଁ ବର୍ତ୍ତମାନ ମୁଁ ରଖୁଛି, ମଝିରେ ମଝିରେ ଆପଣଙ୍କୁ ଦେଖେଇବି କେତେ କ'ଣ କାମ ସରିଲା, କେତେଟା ସିଆର ହୁଡ଼ା ଦିଆହେଲା। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ଗରିବ ପିଲା, ଚାଷୀ ପିଲାକୁ ଆପଣ ଟିକେ ହେଲ୍ପ କରନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ଅଛି, ରଖୁଛି, ବାଏ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ମୋ କାକୁଡ଼ିର 3D cutting କରି ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଇଏ ହେଲା ଆପଣଙ୍କର ମେନ୍, ଯାହାକୁ କୁହନ୍ତି ମେନ୍ ଡଙ୍କ, ଯେଉଁଟା ମୁଖ୍ୟ ଡଙ୍କ। ଇଏ ହେଉଛି ତାର ଶାଖା ଡଙ୍କ ଆମର। 5-6 ପତ୍ର ଭିତରେ କୌଣସି ଶାଖା ରହିବନି। ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ 5-6 ପତ୍ରରେ କିଛି ଶାଖା ରଖୁନି, ସବୁ ଏଇଠି ଆପଣଙ୍କ ଆଖି ଆଗରେ କାଟି ଦେଉଛି। ଦେଖନ୍ତୁ, ଏଇଟା ଆକୁ କୁହାଯାଏ 1G cutting, ମାନେ ଫାଷ୍ଟ ଜି କଟିଂ ହେଇଗଲା। ତାପରେ ଏଇଟା ହେଲା 2G cutting. ଏଇଟା 2G cutting ହେଇଗଲା। ଆପଣ ନେକ୍ସଟ ଏଥିରେ ଯେତିକ ଶାଖା ବାହାରିବ, ସେଥିରେ ଆପଣଙ୍କର ପ୍ରଚୁର ଫୁଲ ଫଳ ଆସିବ, କଷି ଆସିବ, ଅମଳ ବେଶୀ ଦେବ, 2 ଗୁଣ ଅମଳ ଦେବ। ଆପଣ ଯେତିକି ଆଶା କରୁଥିବେ ନର୍ମାଲ ଚାଷରେ, 3D କଟିଂରେ, 4D କଟିଂରେ ତାଠୁ ଅଧିକା 2 ଗୁଣ 3 ଗୁଣ ଅମଳ ଆପଣଙ୍କୁ ଦେବ।